ହ୍ୟାଲୋ, ହାଇ, ନମସ୍କାର। ମୁଁ welcome କରୁଛି ମୋର ଆଉ ଗୋଟେ ଆନଦର ମିନିଟ୍। ଆଜି ମୁଁ କୁଆଡ଼େ ଯାଉଛି, ଆପଣମାନେ ଜାଣିବାକୁ ଚାହୁଁଛନ୍ତି? ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଜି ମୁଁ ଯାଉଥିଲି ମୋ ଭାଇଙ୍କ ଘରୁ, ଯେହେତୁ ମୋ ଭାଇର ମ୍ୟାରେଜ୍। ସେଥିପାଇଁ ମୁଁ ଆଗେ ଯାଇକି ଆମ ବସ୍ରେ ବସିଯାଇଥିଲି। ଯେହେତୁ ମୋର ଯିବାର ଥିଲା ସୋର, ସେଥିପାଇଁ ଯାଇକି ବସ୍ରେ ବସିଯାଇଥିଲି। ଫାଷ୍ଟ ବସ୍ରେ ବସୁ ବସୁ ଦେଖିଲି ରାସ୍ତା ବହୁତ ଖରାପ, କାହିଁକିନା ବସ୍ ବହୁତ ସ୍ଲୋରେ ଯାଉଥିଲା। ତଥାପି କଣ୍ଟିନ୍ୟୁ କରି ବସିକି ଯିବାକୁ ପଡ଼ିଲା, କାହିଁକିନା ମୁଁ ଯେଉଁଠି ବସିଥିଲି ମୋତେ ଭାରି ଖୁସି ହିଁ ଲାଗୁଥିଲା, କାହିଁକିନା ଫାଷ୍ଟ ଟାଇମ୍ ସେଇ ସିଟ୍ରେ ହିଁ ବସୁଛି। ଫାଇନାଲି ମୁଁ ଆସି ବସିଯାଇଥିଲି ସୋର ପାଖରେ। ଫାଇନାଲି ମୁଁ ଆସି ପହଞ୍ଚି ଯାଇଥିଲି ସୋର ପାଖରେ। ତାପରେ ଚାଲିଲି କିଛି ମିଠା ଆଣିବା ପାଇଁ। ଯେହେତୁ ବନ୍ଧୁ ଘରକୁ ଯିବି, ମିଠା ନ ଆଣିଲେ କ'ଣ ହେବ? ଏଠି କିଛି ଚକୋଲେଟ୍ ଭାବରେ ଆଉ କୁରକୁରେ ଭାବରେ କିଣି ନେଇଯାଇଥିଲି, କାହିଁକିନା ଏଠି କିଛି ମିଠା ହିଁ ମିଳୁନଥିଲା। ମୁଁ ଦୋକାନୀ ଭାଇଙ୍କୁ ବି ପଚାରିଲି, ମୁଁ ଦୋକାନୀ ଭାଇ, ଏଠି କେଉଁଠି ମିଠା ମିଳିବ? ସେ ମୋତେ କହିଲେ ଆଗକୁ ଟିକେ ଗଲେ ମିଠା ମିଳିବ। ତାପରେ ମୁଁ ଚାଲି ଚାଲି ପଳେଇ ଆସିଥିଲି ସୁଇଟ୍ସ ଦୋକାନ। ସୁଇଟ୍ସ ଦୋକାନରୁ ଯାଇକି କିଛି ମିଠା ଦେଖିକି ମିଠା ମୁଁ ନେଇ ଆସି। ଆପଣଙ୍କୁ କେଉଁ ପ୍ରକାର ମିଠା ଭଲ ଲାଗେ, ମୋତେ ନିହାତି କମେଣ୍ଟ ବକ୍ସରେ କହିବେ। ତାପରେ ମୋ ସାଙ୍ଗ ଆସିଯାଇଥିଲା, ତାପରେ ମୋ ଭାଇ ବି ସେଇଠି ଥିଲା। ତାପରେ ଚାଲିଲୁ ଆମେ ଆମ ଡ୍ରେସ୍ କିଣିବା ପାଇଁ। ଯେହେତୁ ଭାଇ ବାହାଘର ଅଛି ନା, ସପିଂ ନ କଲେ ହେବନି। ସେଥିପାଇଁ ଚାଲିଲୁ ଆମେ କସମ ବଜାର। କସମ ବଜାର ଭିତରେ ଆସିକି ଦେଖୁ ତ ଡ୍ରେସ୍ ସବୁ, କୌଣସି ଡ୍ରେସ୍ ଆମ ମନକୁ ନଯାଏ। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଥିଲା, ବଟ୍ ଆମ ସାଇଜ୍ର କିଛି ଡ୍ରେସ୍ ହିଁ ନଥିଲା। ଆମେ ଯେଉଁଭଳିଆ ଡ୍ରେସ୍ ଖୋଜୁଥିଲୁ, ଗାଉନ୍ ବଗେରାରେ କିଛି ବି ଆମକୁ ମିଳିଲାନି। ବହୁତ ଯାହା ମିଳିଲା, ଛୋଟ ଛୁଆଙ୍କର ଡ୍ରେସ୍ ମିଳିଲା। ବହୁତ ମନ ଦୁଃଖରେ ସେଠି ଆମେ ରିଟର୍ଣ୍ଣ କରିକି ପଳେଇ ଆସି, ତାପରେ ଚାଲିଲୁ ଅଦର ଦୋକାନ। ତାପରେ ପହଞ୍ଚିଗଲୁ ଆଉ ଗୋଟେ ଦୋକାନ ପାଖରେ। ଆସିକି ଦେଖେ ତ ସେଠି ବି କିଛି ଡ୍ରେସ୍ ମନକୁ ଗଲାନି। ଆଉ ଯେଉଁ ଡ୍ରେସ୍ ମନକୁ ଯାଉଛି, ସେ ଡ୍ରେସ୍ ଆମକୁ ହଉ ହିଁ ନାହିଁ, ଛୋଟ ହେଇଯାଉଛି ଥୋଡ଼ି ନା। ଆମେ ତ ଛୋଟ ଛୁଆ ନୁହେଁ ନା। ଏଇ ଡ୍ରେସ୍ଟା ଭାରି ମୋ ମନକୁ ଯାଇଥିଲା, କିନ୍ତୁ ମୋର ହେଲା ହିଁ ନାହିଁ। ଆଉ ଏଇଟା ତ ମୋ ସବୁଠୁ ପ୍ରିୟ ଡ୍ରେସ୍ ଥିଲା, କିନ୍ତୁ ଏକୁ ବି ହେଲା ନାହିଁ ମୋତେ। ତାପରେ ମୋ ସାଙ୍ଗ ତା ଭାଇଙ୍କୁ ଫୋନ୍ କରି ଡକେଇ ଦେଇଥିଲା। ତାପରେ ଚାଲୁ ଆଉ ଗୋଟେ ମାର୍କେଟ ଡ୍ରେସ୍ ଆଣିତେ। ବାଟରେ ଯିବା ବାଟରେ ଦେଖନ୍ତୁ କେତେ ସୁନ୍ଦର ହୁଏ। ଯେହେତୁ ମୁଁ ଏ ଜାଗା ଫାର୍ଷ୍ଟ ଟାଇମ୍ ଆସିଛି, ସବୁ ଜାଗାଟା ଦେଖିବା ପାଇଁ ମୋତେ ବହୁତ ଖୁସି ଲାଗେ। ତାପରେ ବାଟରେ ଯିବା ବାଟରେ ପୁଣି ଟ୍ରେନ୍ ଆସିଗଲା। ପୁଣି ଗେଟ୍ ପକାଇ ଦେଇଥିଲା। ପୁଣି ଟ୍ରେନ୍ ପାଇଁ ବି ୱେଟ୍ କଲୁ। ତାପରେ ଗେଟ୍ ଟେକିଲା, ତାପରେ ଆମେ ଚାଲିଲୁ ଆମ ବାଟରେ। ତାପରେ ବାଟ ସାରା ଏନ୍ଜୟ କରିକି ଯାଇଥାଏ। ଆପଣମାନଙ୍କୁ ବି ଭଲ ଲାଗୁଛି ନା ଏଇ ରାସ୍ତାଟା? ତାର ଯିବା ବାଟରେ ଦେଖନ୍ତୁ, ଗୋଟେ ଜାଗାରେ ପାହାଡ଼ ପଡ଼ିଲା, ଯେଉଁଟାକି ମୋ ଫେଭରାଇଟ୍ ଜାଗା। ପାହାଡ଼ ପଡ଼ିଲା, ପାହାଡ଼କୁ ଦେଖି ମୁଁ ବହୁତ ଏନ୍ଜୟ ବି କରିଥିଲି, ବହୁତ ଖୁସି ବି ଲାଗୁଥିଲା, କାହିଁକିନା ମୋତେ ପାହାଡ଼ ଝରଣା ଦେଖିଲେ ମୋତେ ବହୁତ ଖୁସି ଲାଗେ। କେଉଁମାନଙ୍କୁ ଏମିତିଆ ପାହାଡ଼ ଝରଣା ପ୍ରେମୀ, ମୋତେ ଟିକେ ନିହାତି କମେଣ୍ଟ ବକ୍ସରେ କହିବେ। ତାପରେ ଆଉ ଗୋଟେ ଦୋକାନରେ ସେ ପହଞ୍ଚି ଯାଇଥିଲି। ଏଠି ବି ସେଇ ଗାଉନ୍ ଦେଖିଲୁ, କିନ୍ତୁ ଏଠି ଗାଉନ୍ ବି ମନକୁ ଗଲାନି। ତାପରେ ବହୁତ ଜୋରସେ ଭୋକ ଲାଗିଥିଲା। ଖାଇ ଦେଇକି, ଯେହେତୁ ଆମର କାର୍ଡ଼ ବାଣ୍ଟିବା କାମ ଥିଲା, କାର୍ଡ଼ ଫାର୍ଡ଼ ବାଣ୍ଟି ଦେଇକି ତାପରେ ଆମେ ଚାଲିଲୁ ଘରକୁ, ଯେହେତୁ ସନ୍ଧ୍ୟା ହେଇଯାଇଥିଲା।